ହଇଜାର କାହାଣୀ। ଏହି କାହାଣୀ ମାଧ୍ୟମରେ ଆସନ୍ତୁ ଜାଣିବା କିପରି ହଇଜା ବା କଲେରା ଆମ ଗାଁର ଚିତ୍ର ବଦଳେଇ ଦେଲା। କ୍ଷୁଦ୍ର ହଇଜା ଜୀବାଣୁ ଆଖିକୁ ନ ଦିଶୁଥିଲେ ମଧ୍ୟ ନଦୀରେ ପ୍ରବାହିତ ହୁଏ। କ୍ଷୁଦ୍ର ହେଲେ ବି ମାରାତ୍ମକ। ସ୍ତ୍ରୀ ଲୋକମାନେ ନ ଜାଣିଥିବାରୁ କଲେରାକୁ ପାଣି ମାଧ୍ୟମରେ ନିଜ ଘରକୁ ଆଣିଥାନ୍ତି। ମାଛିମାନେ ତାଙ୍କ ପାଦରେ କଲେରା ଜୀବାଣୁ ବହନ କରନ୍ତି। ଅପରିଷ୍କାର ହାତ ଦ୍ୱାରା ମଧ୍ୟ କଲେରା ବ୍ୟାପେ। ପାଣି, ଖାଦ୍ୟ, ଆଙ୍ଗୁଳି ସାହାଯ୍ୟରେ ହଇଜା ଜୀବାଣୁ ଆମ ପେଟ ଭିତରକୁ ଯାଏ। ଦିନେ ପରିଣାମ ଏତେ ଖରାପ ହୋଇଗଲା ଯେ ସକାଳୁ ବାପା ଅସୁସ୍ଥ ହୋଇପଡ଼ନ୍ତି। ଖଣ୍ଡ ଖଣ୍ଡ ଭାତ ତୋରାଣୀ ଭଳି ଝାଡ଼ା ହେବାକୁ ଲାଗେ। ବାନ୍ତି ମଧ୍ୟ ହୁଏ। ମୁଁ ଏତେ ଡରି ଯାଇଥିଲି ଯେ ଜୋରେ ସାଇକେଲ ଚଲେଇକି ସାହାଯ୍ୟ ମାଗିବା ପାଇଁ ଗଲି। ସାଙ୍ଗରେ ନର୍ସକୁ ଆଇଲି। ନର୍ସ ବାପାଙ୍କୁ ଦେଖି ଜାଣିଗଲେ ତାଙ୍କୁ ହଇଜା ହୋଇଛି। ବାପାଙ୍କୁ ବଞ୍ଚେଇବା ପାଇଁ ଆମକୁ ତତ୍ପରତାର ସହିତ କାମ କରିବାର ଥିଲା। ବିଶେଷ ଜଳ ପ୍ରସ୍ତୁତ କରିବା ପାଇଁ ଆଗ ପାନୀୟ ଜଳକୁ ସୁରକ୍ଷିତ କରିବାର ଥିଲା। ସେଥିପାଇଁ ପାଣିକୁ ଛାଣି ତାକୁ 1 ମିନିଟ ପାଇଁ ଫୁଟେଇଲୁ। ଅଧ ଚାମଚ ଲୁଣ, 6 ଚାମଚ ଚିନି ଏହି 1 ଲିଟର ସୁରକ୍ଷିତ ଜଳରେ ମିଶେଇଲୁ। ଏହାର ସ୍ୱାଦ ଓଆରଏସ୍ ଭଳିଆ ଥିଲା, ତ ଲୁଣିଆ ନୁହଁ। ମୁଁ ଡରି ଯାଇଥିଲି, କିନ୍ତୁ ଏହାର ସେବନ ପରେ ବାପା ସୁସ୍ଥ ଅନୁଭବ କଲେ। ନର୍ସ ମୋତେ ବୁଝେଇଥିଲେ, କଲେରା ଜୀବାଣୁ ଜଣ ଜଣଙ୍କ ଦେହରେ ଥାଇ ମଧ୍ୟ ତାଙ୍କୁ ଅସୁସ୍ଥ କରେ ନାହିଁ। ସେଇମାନେ ହିଁ ରୋଗ ବିତରଣର କାରଣ ହୋଇପାରନ୍ତି। ଏବେ ମୋ କାମ ଥିଲା ସୁରକ୍ଷିତ ପାଣି ବିଷୟରେ ମୁଁ ଗାଁକୁ ଅବଗତ କରି କଲେରାରୁ ମୁକ୍ତ କରିବା। ଗୋଟେ ଝିଅକୁ ପାଣି ନବାର ଦେଖି ସେଥିରେ କ୍ଲୋରିନ୍ ବୁନ୍ଦା ପକେଇ ଅଧଘଣ୍ଟା ଛାଡ଼ିଲେ ପାଣି ସୁରକ୍ଷିତ ହେବ ବୋଲି ଜଣେଇଲି। ଜଣେ ଅପରିଷ୍କାର ହାତରେ ଖାଇବାକୁ ଯାଉଥିଲେ। ତାଙ୍କୁ ଶୌଚ ପରେ ସାବୁନ ଓ ସୁରକ୍ଷିତ ଜଳରେ ହାତ ପରିଷ୍କାର କରିବାକୁ କହିଲି। ହାତ ପରିଷ୍କାର କରିକି ହିଁ ଖାଇବା ଉଚିତ। କିଛି ଗ୍ରାମବାସୀ ମୁକ୍ତରେ ଶୌଚ କରି ନଦୀରେ କଲେରା ଜୀବାଣୁ ବିତରଣ କରୁଥିଲେ। ସେମାନଙ୍କୁ ନଦୀରୁ 30 ମିଟରରୁ ଉର୍ଦ୍ଧ୍ୱରେ ପାଇଖାନା ବା ଶୌଚାଳୟ ନିର୍ମାଣ କରିବା ପାଇଁ କହିଲି। ଏହା ଆମ ଗାଁକୁ ପରିଷ୍କାର ରଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ। ଜଣେ ମା ଅସୁରକ୍ଷିତ ଖାଦ୍ୟ ବାଢୁଥିଲେ। ମୁଁ ତୁରନ୍ତ ଯାଇ ତାଙ୍କୁ କହିଲି, ସ୍ୱଚ୍ଛ ପାଣିରେ ହାତ ସଫା କରି ତାପରେ ଖାଦ୍ୟ ପଦାର୍ଥ ଧୋଇ ପରିବା ଚୋପା ଛଡ଼େଇ ରାନ୍ଧିବେ। ଗରମ ଖାଦ୍ୟ ଖାଇବେ ଓ ମାଛିରୁ ବଞ୍ଚେଇବେ। ଏହି ବାର୍ତ୍ତା ମୁଁ ଗ୍ରାମବାସୀଙ୍କୁ ଦେଲି। ବାପା ଭଲ ହେଲେ ମୁଁ ଖୁସି ଥିଲି। ଗାଁ ମଧ୍ୟ ସୁସ୍ଥ ହେଲା। ଏବେ ସମସ୍ତେ ଛାଣିକି ପାନୀୟ ଜଳ ବ୍ୟବହାର କଲେ। ଆମେ ଶୌଚାଳୟ ବ୍ୟବହାର କରୁଛୁ ଓ ତାପରେ ହାତ ପରିଷ୍କାର ମଧ୍ୟ କରୁଛୁ। ଖାଦ୍ୟରେ ମାଛି ବସୁନାହାନ୍ତି। ଖାଦ୍ୟ ଧୋଇ ଛଡ଼େଇକି ରନ୍ଧା ହୋଇଛି ଏବଂ ସମସ୍ତେ ରାନ୍ଧିବା ଆଉ ଖାଇବା ଆଗରୁ ହାତ ପରିଷ୍କାର କରୁଛନ୍ତି। ଏହିପରି ଆମେ ଗାଁକୁ କଲେରାରୁ ମୁକ୍ତ କଲୁ। ଆପଣମାନେ ମଧ୍ୟ ନିଜ ଗାଁକୁ କଲେରାରୁ ସୁରକ୍ଷିତ ରଖିପାରିବେ।